ଚାଲନ୍ତୁ ସାଙ୍ଗମାନେ ଆଜି ବନେଇବା ମସରୁମ୍ ଚିଲି। ତ ଆପଣ ଦେଖିପାରୁଥିବେ ମୁଁ ପାଳ ଛତୁକୁ ଏମିତି କାଟିକି ରଖିଦେଇଛି। ତ ମୁଁ ଯେମିତି କହିଥିଲି କି ଏଇଟା ଡବଲ କୋଟିଂରେ ହେବ, ସେଥିପାଇଁ ମୁଁ ଗୋଟେ ଜାଗାରେ ବେସନ ନେଇଯାଇଛି। ସେଥିରେ ପକେଇଛି ଲୁଣ, ଅଦା ରସୁଣ ପେଷ୍ଟ, ବେକିଂ ସୋଡ଼ା, ଟେଷ୍ଟ ଅନୁସାରେ ଲୁଣ ଦେଇକି ଗୋଟେ ନର୍ମାଲ ବ୍ୟାଟର ବନେଇ ଦେଇଥିଲି। ଆପଣଙ୍କୁ ବ୍ୟାଟରଟି ଏହି କନସିଷ୍ଟେନ୍ସିରେ ହିଁ ରଖିବାର ଅଛି, ନହେଲେ ପାଣିଆ ହେଇଯିବ। ତାପରେ ମୁଁ ଅଦା ରସୁଣ ଲଙ୍କା ପିଆଜ ଓ କ୍ୟାପ୍ସିକମକୁ ଏହିପରି ଭାବେ କାଟି ଦେଇଛି। ଏବେ ଆମର ମସରୁମରେ ଫାଷ୍ଟ କୋଟିଂ ହେବ। ଛତୁକୁ ଗୋଟେ ଜାଗାରେ ବାହାର କରିକି ସେଥିରେ ପକାନ୍ତୁ ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର। ଏଥିରେ ଲୁଣ ପଡ଼ିବନି, ଖାଲି ଏହିପରି ଭାବେ ଆପଣ ଛାଣି ଦିଅନ୍ତୁ। ଆପଣ ଦେଖିପାରୁଥିବେ ଛତୁଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେକେଣ୍ଡ କୋଟିଂ କରିବା, ଯେଉଁଟାକି ମୁଁ ବେସନରେ ବ୍ୟାଟର ଗୋଟେ ବନେଇକି ରଖିଥିଲି। ଯେଉଁ ଛତୁଟି ଆପଣ କର୍ଣ୍ଣଫ୍ଲୋରରେ ଛାଣିଥିଲେ ତାକୁ ଏଗେନ୍ ବେସନରେ ଡିପ୍ କରିକି ଏହିପରି ଭାବରେ ଛାଣି ଦିଅନ୍ତୁ। ଆପଣ ଦେଖିପାରୁଥିବେ ଏଇଟା ତେଲରେ ପଡ଼ୁ ପଡ଼ୁ କିଭଳି ଭାବରେ ଫୁଲି ଯାଇଛି। ଏମିତି କେତେବେଳେ ଆପଣ ଡବଲ କୋଟିଂ ଦେଇକି ବନାନ୍ତୁ, ଦେଖିବେ ନିଶ୍ଚିତ ବହୁତ କ୍ରିସ୍ପି ହେବ ଆଉ ମସରୁମ୍ ଚିଲିଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ଯେଉଁ କ୍ୟାପ୍ସିକମ୍ ଗୁଡ଼ିକ ମୁଁ କ୍ୟୁବ୍ ସେପ୍ରେ କାଟିକି ରଖିଥିଲି ତାକୁ ଏଇ ବେସନ ବ୍ୟାଟରରେ ମୁଁ ହାଲକାରେ ତେଲରେ ଭାଜିଦେଲି। ଆପଣମାନେ ଦେଖିପାରୁଥିବେ କ୍ୟାପ୍ସିକମ୍ଟି ହେଇଯାଇଛି। ଏକଦମ ଆପଣଙ୍କୁ କଡ଼ା କରିକି ଭାଜିବାର ନାହିଁ, ବିକଜ ଚିଲିରେ ପିଆଜ ଓ କ୍ୟାପ୍ସିକମ୍ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ଏବେ ସେଇ କଡ଼େଇରେ ଲଙ୍କା ଅଦା ରସୁଣକୁ ପକାଇ ତାକୁ ଭଲରେ ଭାଜି ଦିଅନ୍ତୁ। ଭାଜି ହୋଇସାରିଲା ପରେ ଏଥିରେ ଆପଣ କ୍ୟୁବ୍ ସାଇଜରେ କାଟି ହେଇଥିବା ପିଆଜକୁ ପକାଇ ଦିଅନ୍ତୁ। ଦେଖିପାରୁଥିବେ ପିଆଜଟି ହାଲକା ପିଙ୍କ କଲର ହେଲା ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି ଓ ଛଣା ଯାଇଥିବା ଛତୁକୁ ପକାଇ ଭଲ ଭାବେ ଗୋଳେଇ ଦେଲି। ତାପରେ ଆମେ ଆଡ଼୍ କରିବା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇ ଭଲ ଭାବରେ ତାକୁ ଛତୁ ସହିତ ଗୋଳେଇ ଦେବା। ଟିକେ ଚଟପଟା ଫ୍ଲେଭର ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ସେଥିରେ ଆଡ଼୍ କରନ୍ତୁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଚିଲିଟାକୁ ଟିକେ ଲସଲସିଆ ରଖିବା ପାଇଁ ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇ ଆପଣ ଛତୁରେ ଦେଇ ଦିଅନ୍ତୁ। ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ମସରୁମ୍ ଚିଲି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।